ସାର୍ ଯେଉଁ କଥା କୁହନ୍ତି ମେସିନ୍ ଇଜ୍ ରିପ୍ଲେସିଂ ହ୍ୟୁମାନ୍, ଏଇଟା କେତେ ଦୂର ସତ ବୋଲି ଆପଣ ଭାବନ୍ତି? ମେସିନ୍ କ୍ୟାନଟ୍ ରିପ୍ଲେସ୍ ହ୍ୟୁମାନ୍, କେବେ ବି ହୋଇପାରିବନି। କାରଣ ହ୍ୟୁମାନ୍ ବ୍ରେନ୍ ଯାହା ଆମେ କରୁଛନ୍ତି ତା'ର 1-2% ଆମେ ୟୁଜ୍ କରିକି କରୁଛନ୍ତି। ଯେତେବେଳେ କମ୍ପ୍ୟୁଟର ଫାର୍ଷ୍ଟ ଟାଇମ୍ ଆମ ଇଣ୍ଡିଆକୁ ଆସିଲା, ସେତେବେଳେ ଆମେ ଭାବୁଥିଲୁ ଯେ କମ୍ପ୍ୟୁଟର ରିପ୍ଲେସ୍ କରିଦେବ ଲୋକଙ୍କର କାମକୁ। ସେଇଟା ଗୋଟେ ଡର ଥିଲା, ତେଣୁକରି ବହୁତ ବିପ୍ଲବ ବି ହେଇଛି ସେ ସମୟରେ, ଅପୋଜିସନ୍ ବହୁତ ହେଇଛି, କିନ୍ତୁ ସେଇଟା ତ ହେଲାନି। ପଜିଟିଭ ଜିନିଷ ତ ଜାଣିଲୁ, ତାର ନେଗେଟିଭ ଯେଉଁ ଗୁଡ଼ାକ ଅଛି ସେଗୁଡ଼ା ବି ଜାଣିବା ନିହାତି ଦରକାର ନା ନାହିଁ? ସାଇବର ଡୋମେନ୍ରେ ବି ଚୋର ପୋଲିସ ଖେଳ ରହିବ, କିନ୍ତୁ ଶେଷରେ ଟ୍ରୁଥ ୱିଲ୍ ଅଲୱେଜ୍ ପ୍ରିଭେଲ, ଗୁଡ୍ନେସ୍ ଅଲୱେଜ୍ ପ୍ରିଭେଲ। ଆଜିର ଅତିଥି କମୋଡର ଯଦୁମଣି ଜେନା। ଦେଖନ୍ତୁ ମେ 25 ତାରିଖ ଗୁରୁବାର ସକାଳ 8:30।